କଣ ହେଇଛି ମଉସା? ମୋ ଭକ୍ତା କିଛି ପାଇନି, ମୋ ଛୋଟ ପିଲେ ସିଏ ପାଉଛନ୍ତି। ଆପଣ ଘର କୋଉଠି? ଟିକେ ଦୟାକରି କ୍ୟାମେରା ଏଇଠିକି ଆଣନ୍ତୁ, ଏ ମଉସାଙ୍କ ଦୁଃଖ ରାଜ୍ୟବାସୀ ଜାଣନ୍ତୁ। ଯଦି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆପଣ ଟିକେ ସମ୍ବେଦନଶୀଳ ତାହେଲେ ଦେଖନ୍ତୁ। ପାର୍ଟି ଅଫିସରୁ ତିନି ଟଙ୍କା ନେଇକି ଦେଇ ଆସେ। କୋଉ ପାର୍ଟି ଅଫିସ? ଏ ଆଠ ଘର ବିଜୁ ଜନତା ଦଳ। ମାନେ ଗରିବ ଲୋକଙ୍କ ପାଇଁ କେହି ନାହିଁ? ମାନେ ବିଧାୟକ ଗରିବ ଲୋକଙ୍କର ନୁହଁ, ବଡ ଲୋକଙ୍କ ପାଇଁ, ବଡ ଲୋକଙ୍କ ପାଇଁ ନୁହଁ। ଘର ନାହିଁ, ଦ୍ୱାର ନାହିଁ ଆଜ୍ଞା, ଉପଜ ଘର ପିଣ୍ଡାଟିରେ ପଡିଛି, କାକର କୋହରିରେ ନୁଗା ପଟା ଟାଣିକରି ଆଜ୍ଞା ମୋର ଘର ନାହିଁ, ଦ୍ୱାର ନାହିଁ, ଖାଇବା ପିଇବାକୁ ପାଉନାହିଁ। ଗାଁ କଣ୍ଟାରେ ସାହାଯ୍ୟ ଦଉଛନ୍ତି ଆମକୁ, ଗାଁରେ ସଲି ସାହି ବାମଣ ସାହି ଏମିତି ମାଗିକିରି ଆଣି ଖାଉଛି ଆଜ୍ଞା। ଘର ନାହିଁ ଆପଣଙ୍କର? ପାଣି ଟାଣିକରି ଆଜ୍ଞା ମୋର ଘର ଦ୍ୱାର ନାହିଁ, କିଛି ନାହିଁ, ଅଭାବରେ ଚଳୁଛି ଆଜ୍ଞା। ପାଣି ଗଳୁଛି, ପାଣି ଗଳୁଛି ଆଜ୍ଞା, ତମେ ଦେଖିଲେ କାନ୍ଦି ପକେଇବା। କାହାକୁ କାହାକୁ ଜଣେଇଛନ୍ତି ଆପଣ? ଆଜ୍ଞା ପାର୍ଟି ଅଫିସରେ ତମେ ସବୁ ଦେଇ ଆସ, କେତେ ପକେଇ। ଆପଣ ଅଭିଯୋଗ ପ୍ରକୋଷ୍ଠ କରିଛନ୍ତି, ଏ ମଉସା ଯାଉଛନ୍ତି ତାଙ୍କ ଦରଖାସ୍ତକୁ ଚିରିକି ଆପଣଙ୍କ ଲୋକମାନେ ଫୋପାଡି ଦେଉଛନ୍ତି। ଆପଣ କେବଳ ବଡ଼ ବଡ଼ିଆଙ୍କ ନେତା ଆଜ୍ଞା ମଉସା? ଆଜ୍ଞା, ଆମ ଘର ଗୁରୁଳିପଞ୍ଚ ଗୁରୁଳିଟା ପଞ୍ଚାୟତରେ ଘର, ଗୁରୁଳିଟା ପଞ୍ଚାୟତରେ 1900 ଲୋକଙ୍କର ଚାଷୀଙ୍କର 17 କୋଟି ଟଙ୍କା ନେଇଗଲି। ହଁ, ସମବାୟ ସ୍କାମ ହେଇଥିଲା, ତାଙ୍କ ଭାଇ ବି ଆସିଥିଲେ ସ୍କାନରେ। ଆମେ ତା ଅଫିସ ତା ଦୁଆର ମୁଣ୍ଡ ବାଡ଼େଇଲୁ, ଭୁବନେଶ୍ୱର ନେଇକି ଆମକୁ ଥାନାରେ ପୁରେଇ ଦେଲେ। ହଁ, ଆତ୍ମହତ୍ୟା ପାଇଁ କଲୁ ବି ତଥାପି ନେଇ ଥାନାରେ ପୁରେଇ। ହଁ, ମୁଁ ଥିଲି ସେଇଠି। ମଉସାଙ୍କ ପାଇଁ ଗୋଟେ ତାଳି ହଉ, ମଉସା ସାହସ କରିକି ଯାଇକି ସ୍ୱର ଉଠେଇଥିଲେ, ମଉସା କିନ୍ତୁ କିଛି ହେଲାନି, କିଛି ହେଲାନି, ଏପର୍ଯ୍ୟନ୍ତ ବି ତାଙ୍କୁ ଖସେଇ ଦେଲା କ୍ରାଇମବ୍ରାଞ୍ଚ। ହଁ, ସବୁ ଆମେ ତ କେହି ଶୁଣୁନା, ଛୋଟ ମାଛଙ୍କୁ ଧରିଲା, ବଡ ମାଛଙ୍କୁ ଛାଡ଼ିଦେଲା, ସବୁ ଛାଡ଼ିଦେଲେ ଆଉ କ'ଣ। ଓକେ, ଇଏ ଦେଖନ୍ତୁ ଗ୍ରାଉଣ୍ଡରେ, ଇଏ ଗ୍ରାଉଣ୍ଡରେ ଆମେ ରିଆକ୍ସନ ନେଉଥିଲୁ। ଏବଂ ଦେଖନ୍ତୁ ଜନ ଅଦାଲତ ଏବଂ ଜନତାଙ୍କ ଦରବାରରେ, ଜନ ଅଦାଲତରେ ଇଏ ଦୋଷୀ ସାବ୍ୟସ୍ତ କିଏ ହଉଛନ୍ତି? ରଣେନ୍ଦ୍ର ପ୍ରତାପ। ଆମ ବାପାଙ୍କର ଚାଉଳ ବି ଆସିଲା, ଚାଉଳ ବି 2 ବର୍ଷ ହେଲା ଆଉ ଆସୁନି କି ଦେଉନାହାନ୍ତି, ବି ଚାଉଳ ସବୁ କାଢି ଦେଇଛନ୍ତି। ଓକେ, ଯୋଉ କଥା ଆସୁଛି ମୋ ପୋଖରୀ ଖୋଳା ହେଇଛି ଗୋଚର ଜାଗାରେ, 3-6 ଲକ୍ଷ ବିଲ୍ ହେଉଛି, ସରପଞ୍ଚ ନବ 3 ଲକ୍ଷ, ଆଉ 3 ଲକ୍ଷ ଖାଇବେ ସରପଞ୍ଚ, 3 ଲକ୍ଷ ପବ୍ଲିକ 3 ଲକ୍ଷ, ଏଇଭଳିଆ ଆମର ଆମର ଆଧନ ପଞ୍ଚାୟତର ମୁଁ ସଭାପତି ଅଛି କାରବାର ହଉଛି ଆଜ୍ଞା ସବୁ ଆଜ୍ଞା ଆଜ୍ଞା। ଆଠଗଡ଼ର ଓରୁନ୍ଦା ପଞ୍ଚାୟତ ବାଳିଗ୍ରାମରେ ଦିନ ଦ୍ୱିପହରରେ ଦୀର୍ଘ 1.5 ମାସ ଧରି ପାଟ ଜମିରୁ ମାଟି ଉଠିଲା, ମୋର ମୁଠିଲା, ଏଥିପାଇଁ କିଏ ଦାୟୀ ନା? ଆମର ବାବୁ ନିର୍ଦ୍ଦେଶ କରିଛନ୍ତି, କିଏ? ନବୀନଙ୍କର ଯେମିତି ପାଣ୍ଡିଆନ ପାୱାର ହାଉସ, ଆମର ଆଠଗଡ଼ ରାଜାବାବୁଙ୍କ ପାୱାର ହାଉସ ଡକାୟତ ଚୋର ରଞ୍ଜନ ଆଚାର୍ଯ୍ୟ ଭଡୁଆ, ଯିଏକି ପିସି ନେଲେ ମାଧୁଚ୍ୟତ କାମ କରିବ। ଆମେ ଆମେ ପକାଇଲୁ, ଏଇଟା କାହା ନିର୍ଦ୍ଦେଶରେ ଯାଉଛି ମୋହରମ ମାଟି? କୋଟି କୋଟି ଟଙ୍କା, 2 କୋଟି ଟଙ୍କା ଚାଲାଣ ହେଇଛି ଆବାସରେ ବି କାଇଁ କୁ। ରାଜାବାବୁ ଖାଲି ନାହିଁ, ରାଜାବାବୁଙ୍କର ତଳତଳିଆ ଚାମଚା ଅଛନ୍ତି ଯେଉଁମାନେ, ସେଇ ଭିତରୁ 1 ନମ୍ବର ଡକାୟତ ରଞ୍ଜନ ଆଚାର୍ଯ୍ୟ, ସେ ଡକାୟତ ଆମ ବାଳିଗାଁରେ କିଛି ସଭାପତି ଅଛନ୍ତି, ବାଳିଗାଁରେ ଆଜ୍ଞା 2 ମିନିଟ୍ କହିବାକୁ ଦିଅନ୍ତୁ, ବାଳିଗାଁରେ କିଛି ଚାମଚା ଅଛନ୍ତି ଯେଉଁମାନଙ୍କ ରାତି ଅଧରେ ପକେଟ ଗରମ ହେଉଛି, ସେମାନେ ତାଙ୍କୁ କହୁଛନ୍ତି ନା ଆମର ଉପରୁ ନିର୍ଦ୍ଦେଶ ଅଛି। ଆରେ ଶଳା, ଉପରୁ କୁହ ନିର୍ଦ୍ଦେଶ ହେଲା, ଦଣ୍ଡ ଏଥର ସଜା ମିଳିବ, ସଜା ମିଳିବ, ସଜା ମିଳିବା ଦରକାର, ସଜା ମିଳିବ, ଜନତା ଦେବା ଦରକାର, ଜରୁର ମିଳିବ, ଜରୁର ମିଳିବ। ଇଲେକ୍ସନ ରାତିରେ 5000 ନେଖା ଭୋଟ କିଣା ହେଇକି ଇଏ ହବା ଦରକାର ନାହିଁ, ନାହିଁ। ତମ ସ୍ତ୍ରୀ ହଉଛି, ତମର ସ୍ତ୍ରୀ ହଉଛି ଚେୟାରମ୍ୟାନ, ହୁ ଆର୍ ୟୁ ଟୁ ହୁ ଗିଭ୍ ୟୁ ପାୱାର ଟୁ ଆଟେଣ୍ଡ ଦ ଡିଆର୍ଡିଏ ମିଟିଂ? ପ୍ରଶ୍ନ ଯେ ଇଏ ଯୋଉ ପ୍ରଶ୍ନ ଆସୁଛି ଏବଂ ଯୋଉ କଥା ଆସୁଥିଲା ଏବଂ ଇଏ ଲଢେଇ ହବ ଏବଂ ଏଠି ସ୍ଥାନୀୟ ଲୋକେ ଲଢେଇବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।